କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତର ତକେଗୁଡ଼ା ଗାଁର ଲୋକଙ୍କୁ ମିଳୁନାହିଁ ପିଇବା ପାଣି। ଆଜିକୁ ପ୍ରାୟ 3 ମାସ ହେଲା ବୋରୱେଲ ଖରାପ ହୋଇ ପଡ଼ି ରହିଛି। ତମର ନା କାଇଁ ନା? ତମର ଗାଁ, ତମର ପଞ୍ଚାୟତର ନା? ହେଲେ ତମର ବୋରିଂ କେତେ ଦିନ ହେଲା ଖରାପ ହେଲା ବୋରୱେଲ? ସରପଞ୍ଚ, ପିଇଓ, ବିଡିଓ ଏବଂ ୱାଟର ଡିପାର୍ଟମେଣ୍ଟ ଜେଇଙ୍କୁ କହିଲେ ବି ଆମ ଗୁହାରି ଶୁଣୁନାହାନ୍ତି। ଏହି ଗାଁ 50 ପରିବାର ପିଇବା ପାଣିର ବହୁତ ଅସୁବିଧା ହେଉଛି। ଏହି ଗାଁରେ ଗୋଟିଏ ବି ନଳକୂପ ନଥିବାରୁ ଆମେ ଗାଁ ପାଖରେ ଥିବା ଇନ୍ଦ୍ରାବତୀ ନଦୀର ପାଣିକୁ ଗାଁର 50ଟି ପରିବାର ବ୍ୟବହାର କରିଅଛୁ। କରୋନା କାଳରେ ବି ନଦୀ ପାଣି ଖାଇବାକୁ ବାଧ୍ୟ ହେଉଛନ୍ତି। ପାଣି ବୋଲି ନାହିଁ, ଅନେକ ସରକାରୀ ଯୋଜନାରୁ ସବୁ କ୍ଷେତ୍ରରୁ ଆମେ ବଞ୍ଚିତ। କୋରାପୁଟରୁ ମକର ବାବୁଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।